ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ସ୍ମାର୍ଟ ଯୁଗରେ ସମସ୍ତେ ସ୍ମାର୍ଟ ଓ ଲାଟେଷ୍ଟ ଜିନିଷ ବ୍ୟବହାର କରିବାକୁ ପସନ୍ଦ କରୁଛନ୍ତି। ସେଥିପାଇଁ ମୁଁ ଭାବିଲି ମୋ ଓଡ଼ିଆବାସୀଙ୍କ ପାଇଁ ଏପରି ଏକ ଚ୍ୟାନେଲ ପ୍ରସ୍ତୁତ କରିବି ଯେଉଁଠାରୁ ଆପଣ ଲାଟେଷ୍ଟ ଟେକ୍ନୋଲୋଜି ବିଷୟରେ ଜାଣିପାରିବେ, ଯାହାକି କାମ କରିବା ପ୍ରୋସେସକୁ ଆହୁରି ଇଜି କରିଦେବ ଏବଂ ଆପଣ ନିଜ ଲ୍ୟାପଟପ୍ ଓ ଫୋନ୍ ସହ କନେକ୍ଟ କରି କାମ ମଧ୍ୟ କରିପାରିବେ। ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ପ୍ରଡକ୍ଟ ଲିଙ୍କ୍ ବି ଦେବି, ଯାହାଦ୍ୱାରା ଆପଣମାନେ ଏ ଜିନିଷକୁ ଅନଲାଇନ୍ ବି କିଣିପାରିବେ। ତାହେଲେ ଚାଲନ୍ତୁ ଜାଣିବା କିଛି ଲାଟେଷ୍ଟ ଟେକ୍ନୋଲୋଜି ବିଷୟରେ। ଆପଣମାନେ ଫିଲ୍ମରେ ତ ବହୁତ ବିପଦପୂର୍ଣ୍ଣ ହତିଆର ଭରା ଡ୍ରୋନ୍ ଦେଖିଥିବେ, କିନ୍ତୁ କଳ୍ପନାର ଦୁନିଆରୁ ବାହାରି ଏମିତି ଏକ ପ୍ରକୃତ ଡ୍ରୋନ୍ ଦୁନିଆକୁ ଆସିଯାଇଛି। ଏହି ବିପଦପୂର୍ଣ୍ଣ ଡ୍ରୋନ୍ ହେଉଛି ଟିକଡ୍। ଫ୍ଲୋରିଡାର କମ୍ପାନୀ ଡ୍ୟୁକ୍ ରୋବୋଟିକ୍ସ ଇଣ୍ଟ୍ରୋଡ୍ୟୁସ୍ କରିଛି ଏହି ଡ୍ରୋନ୍କୁ। ମଲ୍ଟିରୋଟରର କ୍ଷମତା ଥିବା ସହିତ ସେମି ଅଟୋମେଟିକ୍ ମେସିନ୍ ଗନ୍ ଏବଂ ଗ୍ରେନେଡ୍ ଲଞ୍ଚର ସହିତ ପାଞ୍ଚଟି ଅଲଗା ପ୍ରକାରର ହତିଆର ଏହା ଭିତରେ ଫିଟ୍ ହୋଇପାରେ। ଏହି ଡ୍ରୋନ୍କୁ ବିଶେଷ କରି ଆତଙ୍କବାଦୀଙ୍କର ଆଡ୍ଡା ଭିତରେ ପଶି ତାଙ୍କୁ ମାରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ଡ୍ରୋନ୍ 10 କିଲୋ ପର୍ଯ୍ୟନ୍ତ ହତିଆର ନେଇ ଉଡ଼ିପାରେ। ଡ୍ରୋନ୍ରେ ଲାଗିଥିବା କ୍ୟାମେରାର ଭିଜୁଆଲ୍ ଦେଖି ତାକୁ ରିମୋଟ୍ ଦ୍ୱାରା ଅପରେଟ୍ କରିହୁଏ। ଏହି ଡ୍ରୋନ୍ ସୈନିକ ଏବଂ ସୁରକ୍ଷା ବଳଙ୍କର ଜୀବନକୁ ସୁରକ୍ଷା ତ ଦେବ, ତା ସହିତ କୌଣସି ଜାଗାକୁ ଯାଇ ଶତ୍ରୁ ଉପରେ ଫାୟାରିଂ ବି କରିପାରିବ। ଏଇ ତ ଥିଲା ଆଜିର ଏପିସୋଡ୍। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ର ବଟନ୍ ଦବାଇ ଦିଅନ୍ତୁ ଆପଣ ମୋ ଭିଡ଼ିଓର ଇନଫର୍ମେସନ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଓଡ଼ିଶା।